ବର୍ତ୍ତମାନ ମୁଁ ସେଲ୍ ହକି ଏକାଡେମୀର କୋଚ୍ ହିସାବରେ ରକ୍ଲେ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଅଛି। ସାର୍, ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଚାହୁଁଛି, ଇଣ୍ଡିଆ ଟିମ୍ ଏଥର ମାନେ ଇଣ୍ଡିଆ ଟିମ୍ରେ ତିନି ଜଣ ସୁନ୍ଦରଗଡ଼ର ଖେଳାଳି ଅଛନ୍ତି, ଲାଗୁଛି ଏବଂ କେତେ ଆଶା ରଖିଛନ୍ତି? ଆମକୁ ବହୁତ ଖୁସିର କଥା କି ୱାର୍ଲଡ କପ୍ ଆମର ଦୁନିଆରେ ଏଠାରେ ଭୁବନେଶ୍ୱର ହେଉଛି, ତା ଉପରେ ଆମର ସୁନ୍ଦର ଡିଷ୍ଟ୍ରିକ୍ଟର ତିନି ଜଣ ପିଲା ଅଛନ୍ତି, ଆଉ ଆମେ ଭାବୁ ୱାର୍ଲଡ କପ୍ଟା ଇଣ୍ଡିଆ ନିଶ୍ଚୟ ଜିଣିବ ଆମ ଓଡ଼ିଶା ମାଟିରେ, ଆଉ ଆମେ ଭବିଷ୍ୟତରେ ଆଉ ଆଶା କରୁ କି ଆମର ଯେଉଁ ଅନେକ ଏକାଡେମୀ ଅଛି, ହଷ୍ଟେଲ ଅଛି, ଆଉ ବି ହଷ୍ଟେଲ ପିଲା ନିଶ୍ଚୟ ବାହାରିବେ, କାରଣ ଆମର ସୁନ୍ଦରଗଡ଼ଟା ଆମର ହକିର ଖଣି ବୋଲି ସମସ୍ତେ ଜାଣୁଛନ୍ତି, ତେଣୁ ଆମେ ଆଶା କରୁଛୁ ନେକ୍ସଟ ଯେଉଁ ଆସିବ କୌଣସି ମ୍ୟାଚ୍ ସେଠାରେ ସିନିୟର ୟା ଜୁନିୟର ଆମ ଓଡ଼ିଶାର ପିଲା ବେଶୀ ରହିବେ, ଆଉ ମୁଁ ଇଣ୍ଡିଆ ଟିମ୍କୁ ୱିଶ୍ କରୁଛି କି ଆମର ଟିମ୍ଟା ନିଶ୍ଚୟ ୱିନର୍ ହେବେ।